এই ঝিলমিল ভাবুଛୁ ভাবুଛୁ ବହୁତ ବଡ଼ ପୁଣ୍ୟ କାମ କରୁଛୁ ବୋଲି ଶେଷରେ ମୋତେ ରାଣ ପଖେଇ ଦ୍ୱିତୀୟ ବିବାହ କରିବା ପାଇଁ ରାଜି କରିଲୁ। ଆରେ এই ঝিলমিল আরে ମୁଁ ଦ୍ୱିତୀୟ ସ୍ତ୍ରୀ ସହିତ ଘର ସଂସାର କରିବା କ'ଣ ତମେ ଦେଖି ରହିପାରିବ? ନିଶ୍ଚୟ ପାରି କାହିଁକି ପାରିବି ମୁଁ ତୁମକୁ ନିଶ୍ଚୟ ବାଧ୍ୟ କରିଛି ଦ୍ୱିତୀୟ ବାଟ ପାଇଁ କାହିଁକି ପାରିବି ନିଶ୍ଚୟ ପାରିବି ନିଶ୍ଚୟ ପାରିବି। এই ঝিলমিল ତମେ ତାଉ ତା ପୁଣି ମୁଁ କେମିତି ଦ୍ୱିତୀୟ ବିବାହ କରିବି? ନାଇଁ ଝିଲମିଲ ତୁମକୁ କରିବାକୁ ପଡ଼ିବ ମୁଁ ପାରିବିନି ଝିଲମିଲ। ତମେ ଯଦି ଦ୍ୱିତୀୟ ବିବାହ କରିବ ତାହେଲେ ଶାଶୁ ବାବୁ ଘରରୁ ବାହାର କରିଦେବେ। ମୁଁ ତୁମ କଥା ଛାଡ଼ୁଛି ମୁଁ ତୁମକୁ ପ୍ରେମ ଥିଲା ତୋର ମୋର ତୋର ମୋର ତୋର ମୋର ତୋର ମୋର। এই ঝিলমিল ମୁଁ କେମିତି ଦ୍ୱିତୀୟ ବିବାହ କରିବି? এই ঝিলমিল ଶାଶୁ ବାବୁ ଘରରୁ ବାହାର କରିଦେବେ। এই ঝিলমিল ମୋ ଦ୍ୱିତୀୟ ସ୍ତ୍ରୀ ସହିତ ଘର ସଂସାର କରିବା କ'ଣ ତମେ ଦେଖି ରହିପାରିବ? ତୁମକୁ ନିଶ୍ଚୟ ବାଧ୍ୟ କରିଛି ଦ୍ୱିତୀୟ ବାହା ହେବା ପାଇଁ କାହିଁକି ପାରିବି? এই ঝিলমিল ତମେ ଥାଉ ତା ପୁଣି ମୁଁ କେମିତି ବିବାହ କରିବି? ନାଇଁ ଝିଲମିଲ ମୁଁ କେବେ ହେଲେ ବିବାହ স্ত্রী হইয়া স্বামী তোর হেমাকু দৌছু আলগা সিন্দুর তবে কোথায় রাখছি তবে যদি দেখতে পারো সরি গলা দিয়া ତମେ କ'ଣ ମୋ ଘର କରିବା ରହିପାରିବ? ନା ନାଇଁ হাসি অল্প কাঁদুছি বেশি কাঁদুছি বেশি কাঁদুছি বেশি কাঁদুছি বেশি। পারি